ଏଇ କଥା ତ ଶୁଣିଲା ବେଳକୁ ଦେହ ଶିହରି ଉଠିଛି ଯେ ଏଇଟା ଗୋଟେ ଅବିସ୍ମରଣୀୟ କଥା, ଗୋଟେ ବିରଳ କଥା ଯେ ଜଗନ୍ନାଥ ମାଟି ତଳୁ ବାହାରିଛନ୍ତି। ଆଉ ଆମର କହିବା କଥା ହେଉଛି ଆମର ତିନି ପିଢ଼ି ଏଇଠି ଗଲେଣି, ଆମେ କିନ୍ତୁ ଜାଣିପାରିନଥିଲୁ ଯେ ଏଇ ଜାଗାରେ ପ୍ରଭୁ ଅଛନ୍ତି। କିନ୍ତୁ ସେଇ ଯେଉଁ ମୋର ସାନ ଭାଇ ଯେଉଁ କକାଙ୍କୁ ଭାଇ ଦିଲୀପ, ତା ଉପରେ ସେ କଣତି ଗୋଟେ କ'ଣ ସ୍ୱାର କରୁଥିଲେ ଯେଉଁଥିପାଇଁ କି ସିଏ ସବୁବେଳେ ଗୋଟେ ବିହେଭିଅର ଅଲଗା ପ୍ରକାର ବିହେଭିଅର କରୁଥିଲା। ତ ସେ ବିହେଭିଅର ଯୋଗୁଁ ତାର ବାପା ମାଆ ସବୁବେଳେ ଚିନ୍ତିତ ଥିଲେ, ତେଣୁ ସେ ବିଭିନ୍ନ ଦେବାଦେବୀଙ୍କ ପାଖକୁ ଯାଉଥିଲେ କେମିତି ତାଙ୍କ ପୁଅ ଭଲ ହେବ। ତ କୌଣସି ମତେ ସେମାନେ ଦେବତାଙ୍କ ଶରଣରେ ପଶିଲା ପରେ କିଛି ଦିନ ଅନ୍ତେ ଜାଣିବାକୁ ପାଇଲେ ଯେ ତାଙ୍କ ବାଡ଼ିରେ କୌଣସି ଏକ ଜାଗାରେ ଠାକୁର ରହିଛନ୍ତି ତଳେ। ତ ତାପରେ ସେମାନେ ସେଇ ଲୋକର ନିର୍ଦ୍ଦେଶରେ ଯେଉଁ ଜାଗା ସେମାନେ ଖୋଳିଲା ପରେ ବୁଧବାର ଦିନ, ଗତ ବୁଧବାର ଦିନ ସେମାନେ ଦିନ 12:30 ଗୋଟେ ବେଳେ ପାଇଛନ୍ତି ଏବଂ ଗାଁ ଲୋକ ସମସ୍ତଙ୍କ ଉପସ୍ଥିତିରେ, ଯେଉଁମାନେ ସେଠି ଭକ୍ତ ଥିଲେ ସମସ୍ତଙ୍କ ଉପସ୍ଥିତିରେ ବାହାର କରାଯାଇଛି। ଆଉ ଜଗତନାଥ ଜଗନ୍ନାଥଙ୍କ ବିଷୟରେ କ'ଣ କହିବା, ସିଏ ଆଜି ଯେଉଁ ଆରୁହାବାଡ଼ ମାଟିରେ ବାହାରିଲେ ଆଉ ସିଏ ଆରୁହାବାଡ଼ ମାଟିକୁ ପୁଣ୍ୟ କରିଦେଲେ, ଆଉ ତାଙ୍କ ବିଷୟରେ ଆମେ କ'ଣ କହିପାରିବା। ଲୋକ ତ ମାନେ ଆପଣ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ 500-700 ଲୋକ ଆସୁଛନ୍ତି, 5x6x ପଞ୍ଚାୟତର ବର୍ତ୍ତମାନ ଲୋକ ଆସୁଛନ୍ତି। ଧୀରେ ଧୀରେ କଥା ବି ସ୍ପ୍ରେଡ଼ ହେଉଛି, ହେବା ଦ୍ୱାରା ଲୋକଙ୍କର ମାନେ ଏଠି ଜନସମାଗମ ବଢ଼ୁଛି, ଲୋକଙ୍କର ବିଶ୍ୱାସ ଜୁଟୁଛି। ଆଉ ଜଗନ୍ନାଥଙ୍କୁ ଆପଣ ବି ଦେଖନ୍ତୁ, ମୁଁ ବି ନିଜେ ଦେଖୁଛି ଯେ ଜଗନ୍ନାଥ ଏଠି ଦାଉଦାଉ ହୋଇକି ଜଳୁଛନ୍ତି। ଆଉ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି, ସିଏ ତ ଜଗତନାଥ ଜଗନ୍ନାଥ ସନାତନ ଧର୍ମର ଦେବତା, ଆଉ ହିନ୍ଦୁ ଧର୍ମର ଦେବତା, ତାଙ୍କ ବିଷୟରେ ଆଉ ଆମେ କ'ଣ କହିପାରିବା। ଆଜି ସେ ଆରୋହଣ ମାଟିରେ ମାନେ ଆବିଷ୍କାର ହୋଇକି ଆରୋହଣ ମାଟିକୁ ପବିତ୍ର କରିଦେଇଛନ୍ତି। ତ ବହୁତ ଦିନରୁ ଇଏ ହୁଏ, ଛୋଟ ଛୁଆ କିଛି ଭାରସାମ୍ୟ ରଖିକି କହିପାରେ ନାହିଁ, ଖାଲି ମାରିମି ପିଟିମି ଏମିତି ହେବି, ଏଇ ଭିତରକୁ ଆସେ ପଳାଇଯାଏ, ଏମିତି ହୁଏ। ତାପରେ ଏମିତି ହେବା ଭିତରେ ମାଆଙ୍କର ଆଶ୍ରିତ ନେଲା ପରେ, ସଠି ବିରାଟ ପାଠ କୁଞ୍ଜମଙ୍ଗଳାଙ୍କର ଆଶ୍ରୟ ନେଲା ପରେ କହିଲେ ଯେ ଛୁଆ ଉପରେ ଗୋଟେ ଦେବଦୃଷ୍ଟି ମାନେ ସ୍ପିରିଟ୍ ରହୁଛି, ଯିଏକି ଛୋଟ ଛୁଆ ସେ ତ କିଛି କହିପାରୁନାହିଁ କି ବୁଲିପାରୁନାହିଁ, ଆଉ ତାହେଲେ ଆପଣଙ୍କୁ ଜଣେଇବା ମା ଇଏ କଲେ, ଆଉ ଯେବେ ହୁକୁମ ହେବ କ'ଣ ଭଲ ମନ୍ଦ ମୁଁ ଜଣେଇବି। ତା'ପରେ ଜଣେଇଲା ପରେ ଛୁଆକୁ ବି ନେଇକି ଯିବା ପାଇଁ କହିଲେ, ଛୁଆକୁ ନେଲି, ନେଲା ପରେ ତା'ପରେ ଏମିତି ତ ଛୁଆ ତା'ର ରୁହେ, ସବୁବେଳେ କୁହେ ମୁଁ ଆଜି ଆସିଥିଲେ ତିନି ଜଣ କିଏ ସେ ମୋତେ ଡାକିକି ନେଇଗଲେ, ଇଏ କଲେ, ଏମିତି ହୁଏ। ରାତିରେ ବି ଉଠିକି ଚାଲିଯାଏ, ଏମିତି ହୁଏ। ହେଲା ପରେ ଏବେ ଏଇ ରିସେଣ୍ଟଲି ବୁଧବାର ଦିନ ମୁଁ ଛକରେ ବସିଥିଲି, ମୋତେ ତା ମାଆ ଫୋନ୍ କଲା, ମୁଁ ଆସିଲି। ଆସିଲା ପରେ ସିଆଡ଼ୁ ସବୁ ତ ନିର୍ଦ୍ଦେଶ ହେଇଥିଲା, ଲୋକ ଆସିଲେ। ଆସିଲା ପରେ ସେଇଠି ଛୁଆ ଯାଇକି ଖୋଳିଲା, ଆଉ ଖୋଳିଲା ଅଳ୍ପ କିଛି, ଖୋଳିଲା ପରେ କୋଦାଳ ଶାବଳ ଫିଙ୍ଗି ଦେଇକି ତା'ର ଷ୍ଟ୍ରେଟ୍ ଗାତ ଭିତରକୁ ପଶିଲା, ପଶିକି ହାତରେ ମାଟି କାଢ଼ିଲା, କାଢ଼ିକି ସେଠି ଗଦେଲା ପରେ, ଏପଟର ଗଦେଲା ପରେ ତା'ପରେ ପୁରା ପ୍ରଭୁଙ୍କୁ ଧରିକି ବାହାରିଲା ଗାତ ଭିତରୁ। ଆଉ ଆଜ୍ଞା, ଆମେ ବିଶ୍ୱାସ କରୁଛୁ ବୋଲିକି କାହିଁକି, ମୁଁ 2 ବର୍ଷ ଧରିକି ସେଠିକି ଗଲା ଭିତରେ ବି ମୁଁ ରାସ୍ତାରେ ଆସିଲା ବେଳେ ଦେଖିବି, ଧର 3 ଜଣ ଲୋକ କିଏ ସେ ଯାଉଛନ୍ତି ମୋ ଆଗରେ, କିନ୍ତୁ ମୁଁ ଦେଖିଲା ଲୋକ କିଏ ସେ, କିନ୍ତୁ ଆଜ୍ଞା ଆଉ ପାଏ ନାହିଁ। କେତେବେଳେ ସାପ ରୂପରେ ବି ପାଇଛି, କେତେବେଳେ ବି ମଣିଷ ରୂପରେ ବି ପାଇଛି, କେତେବେଳେ ବୁଢ଼ାବୁଢ଼ୀ ରୂପରେ ପାଇଛି, ଏମିତି ସବୁବେଳେ ପାଇଚାଲେ। ରାତିରେ ବି ସ୍ୱପ୍ନ ପାଏ, 3 ଜଣ ଠିଆ ହୁଅନ୍ତି, କିନ୍ତୁ ଜଣେ ସ୍ତ୍ରୀ ଲୋକ ଯାଏ, ଯାଇକି କ'ଣଟା କୁହେ ମୁଁ ଆଉ କିଛି ସେତିକିଟା ଜାଣିପାରେ ନାହିଁ। ପୂଜା ଅର୍ଚ୍ଚନା ତାଙ୍କର ନିର୍ଦ୍ଦେଶ ମିଳେ, ଯେମିତି କହିଥିଲେ ସକାଳେ 6:00 ପୂର୍ବରୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ତାଙ୍କର ପୂଜା ଅର୍ଚ୍ଚନା ସାରିବ। ତା'ପରେ ଦ୍ୱିତୀୟତଃ ଦ୍ୱିପହର ଟାଇମ୍ ଯେତେବେଳେ ଅନ୍ନଭୋଗ ଦେବ, ଅନ୍ନଭୋଗ ଦେଇସାରିଲା ପରେ ଆଳତୀ କରିବ। ଆଳତୀ ସରିଲା ପରେ, କାରଣ ସେ ତ ସେ ଜାଗାରେ ରହିବା ପାଇଁ ବର୍ତ୍ତମାନ 21 ଦିନ ଟାଇମ୍ ନେଇଛନ୍ତି, 21 ଦିନ ପରେ ସେ ତାଙ୍କର କ'ଣ ନିର୍ଦ୍ଦେଶ ଦେବେ, ଭଲମନ୍ଦ କରିବେ, ସେଠି ରହିବେ କି ଘରକୁ ଯିବେ କି ତୁମର ସାମ୍ନାର ବୃନ୍ଦାବତୀଙ୍କ ପାଖରେ ରହିବେ, ନିର୍ଦ୍ଦେଶ ନ ମିଳିଲେ କେଉଁଠିକି ସେ ନେଇପାରିବ ନାହିଁ। ରାତିରେ ଆସିକି ପାଖରେ ବସନ୍ତି, ଦେଇକି କୁହନ୍ତି, ମୁଁ କିଛି ଜାଣିପାରେନି, ମାଆ ପାଖରେ ଶୋଇଥାନ୍ତି, ମାଆ ତାଙ୍କର ଶୁଣନ୍ତି, ସବୁକିଛି କରନ୍ତି। ତା'ପରେ ସେଦିନ ରାତିରେ ଆସି ସ୍ୱପ୍ନ ହେଲୁ ଯେ ଏଇ ରଙ୍ଗ ଖୋଳିତେ, ଦେଇକି ତା'ପରେ ଆସି ଆମେ ଖୋଳିଲୁ, ଆଉ ଦେଇ ତା'ପରେ ପ୍ରଭୁ ବାହାରିଥିଲେ। ଆଉ 11:30-12 ଭିତରେ କହିଲେ ଖୋଲିତେ। ଆଉ ଆଜ୍ଞା।